ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। କରୋନା ଭାଇରସ ବିଷୟରେ ଆପଣମାନେ ଭଲ ଭାବରେ ଜାଣି ସାରିଲେଣି। ଏହି ଭାଇରସ ଚୀନରେ ଥିଲା, ବହୁତ ଦୂରରେ ଥିଲା। ଆମେରିକା ଓ ୟୁରୋପରେ ଥିଲା, ବହୁତ ଦୂରରେ ଥିଲା। ପରେ ଇରାନକୁ ଆସିଲା, ଦିଲ୍ଲୀରେ ବି ପହଞ୍ଚିଲା। ଏବେ ଏହି ଭାଇରସ ଆମ ଘର ପାଖରେ ପହଞ୍ଚୁଛି। ଆମ ନିଜ ଭଲ ପାଇଁ, ନିଜ ପରିବାରର ଭଲ ପାଇଁ ଆମର ଦାୟିତ୍ୱ ହୋଇଛି, ଆମେ ଏହି ଭାଇରସକୁ ଘରେ ପଶିବାକୁ ଦେବା ନାହିଁ। ସେଥିପାଇଁ ଏ ଲକଡାଉନ। ଗତ 20 ବର୍ଷର ସେବା ମଧ୍ୟରେ ମୁଁ ମୋର ପ୍ରିୟ ଓଡ଼ିଶାବାସୀଙ୍କ ନିକଟରେ ଅନେକ ଅନୁରୋଧ ରଖିଛି। ଆପଣମାନେ ସବୁ ଅନୁରୋଧକୁ ପାଳନ କରୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କର ନିକଟରେ ଋଣୀ। ଆଜି ମୁଁ ଯେଉଁ ଅନୁରୋଧ ରଖୁଛି, ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆଜି ମୁଁ ଆପଣଙ୍କ ନିକଟରେ ମୋ ଜୀବନ କାର୍ଯ୍ୟକ୍ରମ ରଖୁଛି। ଆପଣ ଓ ଆପଣଙ୍କ ପରିବାରର ସୁରକ୍ଷା ଆପଣଙ୍କ ହାତରେ। କରୋନା ଭାଇରସ ଆପଣଙ୍କ ଘରକୁ ଆସିବା ନ ଆସିବା ଆପଣଙ୍କ ବ୍ୟବହାର ଉପରେ ନିର୍ଭର କରୁଛି। ଆପଣ ସାବଧାନ ରହିଲେ ଏହା ଆପଣଙ୍କ ଘର ଭିତରକୁ ପଶି ପାରିବ ନାହିଁ। ମୋ ଜୀବନ କାର୍ଯ୍ୟକ୍ରମରେ ଆପଣମାନେ ପ୍ରତିଦିନ ଏହି ଶପଥ ପାଠ କରନ୍ତୁ। ମୁଁ ମୋର ପିଲା ଛୁଆ, ବାପା ମାଙ୍କ ନାମରେ ଶପଥ କରି କହୁଛି ଯେ ମୁଁ ବର୍ତ୍ତମାନ ସମୟରେ ବାହାରକୁ ଯିବି ନାହିଁ। ବାହାରକୁ ଗଲେ କରୋନା ଭାଇରସ ମୋ ସାଥିରେ ମୋ ଘରକୁ ଆସିପାରେ ଏବଂ ମୋ ପରିବାରର କ୍ଷତି କରିପାରେ। ତେଣୁ ମୁଁ ଏବେ ବାହାରକୁ ଯିବି ନାହିଁ। ଯଦି ଜରୁରୀ କାମରେ ଯିବି, ତେବେ ଫେରିବା ସମୟରେ ସାବୁନରେ ଭଲ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇ ଘରକୁ ପଶିବି। କରୋନା ଭାଇରସକୁ କେବେ ବି ମୋ ଘରେ ପଶିବାକୁ ଦେବି ନାହିଁ। ମୋର ପରିବାର ପାଇଁ ବିପଦର କାରଣ ହେବି ନାହିଁ। ଏହି ଶପଥକୁ ଆପଣଙ୍କ ପରିବାର ସହ ପାଠ କରନ୍ତୁ। ନିଜ ଘରରେ ଏଣ୍ଟ୍ରାନ୍ସରେ ଏହାକୁ ଲଗାନ୍ତୁ ଏବଂ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ମୋ ପାଖକୁ ପଠାନ୍ତୁ। ମୋର ପ୍ରିୟ ଓଡ଼ିଶାବାସୀ, ଆପଣମାନେ ମୋର ଏହି ଅନୁରୋଧ ରଖନ୍ତୁ। ଘରେ ରୁହନ୍ତୁ, ପରିବାରକୁ ବଚାନ୍ତୁ। ବହୁତ ବହୁତ ଅନୁରୋଧ। ନମସ୍କାର।